नमस्कार जिला रिपोर्ट को स्वागत बुलेटिन आरंभ करिबा सही गुरुत्वपूर्ण एवं बड़ा खबर रो बालेश्वर एवं तिरतोल विधानसभा आसन पाई प्रथमे प्रार्थी घोषणा करिछि बीजेपी बालेश्वर आसन पाई प्रार्थी होइछंती मानस दत्त आ बालेश्वर पूर्वतन विधायक स्वर्गत मदन मोहन दत्तक पुओ होइछंती मानस दत्त सबडे तिरतोल आसन रे बीजेपी प्रार्थी होइछंती राजकिशोर बेहरा राजकिशोर कांग्रेस छाड़ी बीजेपी रे जोगो देथिले हेले हाथ छाड़ीथिबा राजकिशोर को पद्म कैंप रे विधानसभा आसन रे लढ़िबा को टिकट मिलिछि नवंबर 3 तारिख रे दुई आसन रे हेबो उपनिर्वाचन एवं 10 तारिख रे हेबो वोट गणती तेरे प्रार्थी चयन पर मानस दत्तक सह आलोचना करतीनिधि सत्यजित सेनापति उपनिर्वाचन बीजेपी आज प्रार्थी घोषणा करजेपी स्वर्गत विधायक पुओ मानस दत्त प्रार्थी होती जो भाई चर्चा होता सब चर्चार अवसान घटे आलोचना करवा आम सहित मानस दत्त अच्छा आज्ञा टिकेट मिली बर्तमान कौन प्रसंग रिभली प्रचार हम कि विजय हासिल करेंगे पुणी थे योजना कौन ना देखु प्रथम तो दल मो आस्था प्रकट कर मु दलर राष्ट्रीय सभापति मोर दुई केंद्र मंत्री धर्मेन्द्र प्रधान प्रताप चंद्र षडंगी आम जिलार सभापति एवं राज्यर सभापति को मु बहुत बहुत कृतज्ञता एवं धन्यवाद अर्पण करुच्ची आमर दुईट ही कथा रपाकर असंपूर्ण कार्य को आम संपूर्ण करने आशीर्वाद मागुचु एवं अटकी जाइथिबा विकास को पुणी थे गतिशील करने आम समस्त को हाथ जोड़ी नेहरा निश्चित भाव तथापि जितेबाला आपको टिकेट मिली कौन प्रसंग नहीं जीवे और द्वितीय पटे देखूँ बीजेडी जॉइनिंग चली तो ये सब जिन बीजेपी केमती काउंटर करेंगे कौन व्यवस्था देखो बालेश्वर लोक मैंने जनसाधारण मान निर्बुदिया नुहत समस्त जन जन बुधिया लोक बीजेडी जो मैंने जॉइन करजेडर बी टीम ही आगर कम करुले आज उतरी पक जॉइन कर एतिरे बहुत विचलित बालेश्वर जनसाधारण भी नुहंती आम दल भी नुहे किंतु आमर प्रसंग बापांकर असंपूर्ण कार्य को संपूर्ण करिबा अटकी जाइथिबा विकास को चलेबा जो जदि देखा आसंता आपड़े प्रार्थी होती प्रचार केमती हम प्रचार प्रसार के कोविड गाइडलाइन रही है ताकि केमी प्रचार प्रसार योजना कर जो आगामी दिन में जेहतु ये केन्द्र मंत्री अच्छे आप विधायक जीति थे तो ये भोट बैंक को बजाय किसी स्वतंत्र प्लानिंग निश्चित भाव से इंडोर प्लानिंग आम दल प्रस्तुत करसड़ा पूरा प्रस्तुत अच्छी आम दुई केन्द्र मंत्री पूरा दमखम एटी लग आमे 365 दिन लोकों सहित अच्छु लोकों सहित एवं अच्छु आग को रु ए कथा जनसाधारण मनरे अच्छी मु केवल गोटे जिनस कौच आमर प्रचार आमर प्रसार सी हूँ बालेश्वर जनसाधारण मालमाल नेता आमर आवश्यक ना बालेश्वर जनसाधारण ही हृदय बापा अच्छा आम निश्चित जितबू निश्चित धन्यवाद जो शुणुले प्रतिक्रिया योजना होती प्रसार प्रचार व्यवस्था कर जेहतु प्रार्थी भाव में घोषणा होती तेणु निश्चित भाव में दलय महल में उत्साह देखा मिली और योजना प्रस्तुत होती कि बीजेपी ये उपनिर्वाचन अच्छे मुकाबला कर कि भाव में भोटर को समर्थन जुटाइब बालेश्वर सत्य सेनापति न्यूज 18 ओडिया तबे प्रथमे प्रार्थी घोषणा करिछि बीजेपी बालेश्वर एवं तिरतोल विधानसभा आसन पाई प्रथमे प्रार्थी घोषणा कला बीजेपी एवं बालेश्वर आसन पाई प्रार्थी होइछंती मानस दत्त एवं प्रतिक्रिया मध्य तांकर सुनुथिले केवळी भाबरे विकास को नेकि लोकमानंकर पाखो को जिबे बालेश्वर वासिंक पाखो को जिबे एवं जो आशा रहिछि जो आशा पूर्ण होइ पार नथला से आशा को पूर्ण करबा पाई तांकर लक्ष्य रहिछि एवं जेहेतु दल भरोसा करिछि तांको उपरे त लोकमानंकर आस्था भाजन करिबे एवं दलर जो भरोसा तांको उपरे अछि से भरोसा को मध्य रखिबे एने की विश्वास रही मानस दत्तंकर बालेश्वर पूर्वतन विधायक जी रही स्वर्गत मदन मोहन दत्तंकर पुओ होती मानस दत्त तेणु बापांकर जो आशा रही जो आशा आकांक्षा पूरण हो पारे ना ताकू पूरण करने को लक्ष्य रखिंट मानस दत्त और यह निर्वाचन मैदान को ओह्लाई मानस दत्त एवं बीजेपी जेहेतु आस्था भर आस्था आस्था करी तेणु यही आस्था को अतुट रखापी विश्वास परवर्ती खबर उपरे नजर पकाइबा भुवनेश्वर पटिया स्टेशन रास्तार पंजाब नेशनल बैंक पीएनबी एटीएम रु लूट अभियोग गैस कटर रे एटीएम काटी 27 लाख टंका लुटले दुर्बृत्त इन्फोसिटी थाना पुलिस घटनास्थल पहुंची तदंत आरंभ करिछि
ଘଟଣାସ୍ଥଳରୁ ଗ୍ୟାସ୍ କଟର ଏବଂ ସିଲିଣ୍ଡର ଜବତ ହୋଇଛି। ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଗ୍ୟାସ୍ କଟରରେ ଏଟିଏମ୍ କାଟି 37 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗ୍ୟାସ୍ କଟର ଏବଂ ସିଲିଣ୍ଡର ଜବତ କରାଯାଇଛି। ଇଣ୍ଟରନେଟ୍ ଚାର୍ଜର ରହୁଛି। ସକାଳେ ଖବର ଆସିଲା ଯେ ଏଟିଏମ୍ ଚୋରି ହୋଇଯାଇଛି। ମୁଁ ଆସି ଦେଖିଲା ବେଳକୁ ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇଛି, ମେସିନ୍ କଟି ପଇସା ଲୁଟ ହେଇଛି। ଫାଇଭଟି ଫଟୋ ଉଠେଇ ଛାଡ଼ିଲେ ଯେ ଆମର ଏରକମ ଏଟିଏମ୍ ଚୋରି ହୋଇଯାଇଛି। ସେ ଏଫଆଇଆର୍ ଦେଇ ଥାନାକୁ ଗଲେ, ଥାନାକୁ ଯାଇ ଲୁଟ୍ ହେଇଛି ବୋଲି କମ୍ପ୍ଲେନ୍ ହେଇଛି। ଆସିଛି ରିପୋର୍ଟ, ଆସିଛି 87,84,400 ଟଙ୍କା ଆସିଛି। କାରଣ ଏଇଟା ରୋଡ୍ ସାଇଡ୍ ମ୍ୟାକ୍ସିମମ୍ ଏଟିଏମ୍ ଗୁଡ଼ା ସେମାନେ ରାତିରେ ଚଳପ୍ରଚଳ କମ୍, ଯିଏ ଆସିଲା ତାର କଟରରେ କାଟିଲା, ନହେଲେ ତାଙ୍କର ଇଏ କରି କାଟିଲେ ବହୁ ଜାଗାରେ। ଏଇଟା ଆପଣ ସାଇରନ୍ ବାଜୁନି, ତାର ବ୍ୟାଟେରୀ କାମ କରୁନି, ଏଇଟା କାମ କଲେ ବି ଲୋକ ରାତିରେ ଆଉ ରେସ୍ପଣ୍ଡ ବି କରୁନି। ପୁରୀ ବ୍ରହ୍ମଗିରିରେ ଗୋଷ୍ଠୀ ସଂଘର୍ଷରେ 2 ମୃତ, 7 ଆହତ। ଡେମିରିସେନା ଗାଁରେ ପିଇବା ପାଣିକୁ ନେଇ ଘଟିଛି ଗୋଷ୍ଠୀ ସଂଘର୍ଷ। କୁରାଢ଼ି ଏବଂ ତେଣ୍ଟା ଦ୍ୱାରା ଉଭୟେ ଉଭୟଙ୍କୁ ଆକ୍ରମଣ କରିଥିଲେ, ଫଳରେ 2 ଜଣଙ୍କର ଜୀବନ ଯାଇଛି। 2 ମୃତକ ହେଲେ କାଳିଆ ଭୋଇ ଏବଂ ସୂରିଆ ଭୋଇ। ଜଣେ ପୁରୀ ମେଡିକାଲରେ ପ୍ରାଣ ହରାଇଥିବା ବେଳେ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଜଣଙ୍କର ଜୀବନ ଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ହାଣ୍ଡିଆ ବିକ୍ରି ବେଳେ ଆଦିବାସୀ ମହିଳାଙ୍କୁ ବଟି ମାଗିବା ଘଟଣାରେ ପୋଲିସ ଏବଂ ମହିଳାଙ୍କ ମଧ୍ୟରେ ହାତାହାତି। ହାଟ ମଝିରେ ମହିଳା ପୋଲିସ କର୍ମୀ ଏବଂ ଆଦିବାସୀ ମହିଳାଙ୍କର ଗଣ୍ଡଗୋଳ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବିଶୋଇ ହାଟରେ ମହିଳାମାନେ ହାଣ୍ଡିଆ ବିକ୍ରି କରୁଥିବା ବେଳେ ବିଶୋଇ ଥାନାରେ ଜଣେ ମହିଳା କନେଷ୍ଟେବଳ ଚାନ୍ଦା ମାଗିଥିବା ଅଭିଯୋଗ ହୋଇଥିଲା। ହାଣ୍ଡିଆ ବିକୁଥିବା ଆଦିବାସୀ ମହିଳା ଜଣକ ଟଙ୍କା ନ ଦେଇ ଏହାକୁ ବିରୋଧ କରିଥିଲେ। ଏହାପରେ ମହିଳା କନେଷ୍ଟେବଳ ଜଣକ ହାଟରେ ହାଣ୍ଡିଆ ବିକ୍ରି ନ କରିବାକୁ କହିଥିଲେ। ତାପରେ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ ଏବଂ ଆଦିବାସୀ ମହିଳା ଜଣକ ରାଗିଯାଇ ଏକ ବାଡ଼ିରେ କନେଷ୍ଟେବଳଙ୍କ ଉପରକୁ ଆକ୍ରମଣ କରିଥିଲେ। ମହିଳା କନେଷ୍ଟେବଳ ମଧ୍ୟ ମହିଳାକୁ ଆକ୍ରମଣ କରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଲୁହାକାନି ପଞ୍ଚାୟତର କାପୁରା ମାନ୍ଦିଙ୍କୁ ପୋଲିସ ଗିରଫ କରିଛି। ରାଉରକେଲା ହାଇଟେକ୍ ମେଡିକାଲ ପରିସରରେ ଥିବା କୋଭିଡ୍ ହସ୍ପିଟାଲ ଏଏନ୍ଏମ୍ ପ୍ରମିଳା କିଷାନଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। କୋଭିଡ୍ ହସ୍ପିଟାଲର ନର୍ସ ଆଟେଣ୍ଡାଣ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କୋଭିଡ୍ ଯୋଦ୍ଧା ପ୍ରମିଳା କିଷାନଙ୍କର ପରିବାରକୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟରେ ଯୋଗ ଦେବା ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗତ ବୁଧବାର ପ୍ରମିଳା କିଷାନଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ହାଇଟେକ୍ କୋଭିଡ୍ର ଆଇସିୟୁରେ ରଖାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ହାଇଟେକ୍ ରାଉରକେଲା ହାଇଟେକ୍ କୋଭିଡ୍ ହସ୍ପିଟାଲରେ ଯେଉଁ ରହିଛନ୍ତି ଷ୍ଟାଫ୍ ନର୍ସ ଆଉ ଆଟେଣ୍ଡର ଏବଂ ତାଙ୍କର ଯେଉଁ ଏଏନ୍ଏମ୍ କର୍ମଚାରୀ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ କାମ ବନ୍ଦ କରି ସମସ୍ତେ ଛିଡ଼ା ହୋଇଛନ୍ତି। ତାଙ୍କର ଯେଉଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ କେବେ କାମରେ ଯୋଗ ଦେବେନି ବୋଲି ତାଙ୍କର ଯାହା ଦାବି ରହିଛି। ତେବେ କ'ଣ ରହିଛି ସେମାନଙ୍କର ଦାବି, କ'ଣ ପାଇଁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ତାଙ୍କ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା? ଆମର ଦାବି ରହିଛି, ଆମର ଯେଉଁ ଷ୍ଟାଫ୍ ଜଣକ ଏକ୍ସପାୟାର୍ଡ କଲେ ତାଙ୍କର ମାନେ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି କୋଭିଡ଼ ଓରିଅରମାନଙ୍କ ପାଇଁ ସବୁ ଦିଆଯାଉ, ଆଉ ଆମମାନଙ୍କ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି ସେହି ହିସାବରେ ଦିଆଯାଉ। ତ ଜଏନିଂ ଲେଟର ମିଳିନି, 2 ହେଲା ଆମକୁ ଯେଉଁ ସୁବିଧା ଦିଆହେବ କଥା ସେହି ସୁବିଧା ବି ଦେଇନାହାନ୍ତି। ସାଲେରୀ ବି କୁହାଇଥିଲା ପର୍ ମନ୍ଥ 30,000 ଦେବେ ବୋଲି ସେଇଟା ବି ଦେଉନାହାନ୍ତି। ଆମେ ଜଏନିଂ ଲେଟର ମିଳିନି, କୋଭିଡ଼ରେ ଏବେ ଜଏନ୍ କରିଛୁ ସେଠି ଆମର କିଛି ପ୍ରୁଫ୍ ନାହିଁ, ବାସ୍ ଏଇ ଆଇଡେଣ୍ଟି କାର୍ଡ଼ ଅଛି ଆଉ କିଛି ନାହିଁ ଆମ ପାଖରେ। ନା ଆଙ୍କର ଯେଉଁ କ୍ଲେମ ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କୋଭିଡ଼ ଓରିଅରମାନଙ୍କୁ 1,000 ଟଙ୍କା ଦିନକୁ ଦିଆଯିବ, ଆଙ୍କୁ ସେ ଧରଣ ପାଉନାହାନ୍ତି। ଇଭିନ୍ ଆଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର ନାହିଁ, ଆଙ୍କର ଇନ୍ସୁରାନ୍ସ ନାହିଁ, ଏମାନେ ଷ୍ଟାଫ୍ ବୋଲି ହାଇଟେକ୍ରେ ମଧ୍ୟ ପ୍ରମାଣ ନାହିଁ। ନିଜ ଜୀବନକୁ ବାଜି ଲଗାଇ ନିଜେ କରୋନାକୁ ନ ଡରି ଯେଉଁ 40ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ଅଛନ୍ତି ହାଇଟେକ୍ କୋଭିଡ଼ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ନା ସେମାନଙ୍କୁ ମିଳୁଛି ସେମାନଙ୍କ ପ୍ରାପ୍ୟ, ନା ରହିଛି ଇନ୍ସୁରାନ୍ସ, ସେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ଦେଇଛନ୍ତି। କିନ୍ତୁ ଯେହେତୁ ସେବା କାର୍ଯ୍ୟ ବାଧାପ୍ରାପ୍ତ ହେବ, ତେଣୁକରି ସେ 2 ଦିନର ସମୟ ଦେଇଛନ୍ତି ପ୍ରଶାସନକୁ। 2 ଦିନ ମଧ୍ୟରେ ଯଦି ପ୍ରଶାସନ ସେମାନଙ୍କର କଥା ନ ଶୁଣେ ତେବେ ପୁନର୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରୋଗିଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିବା ଘଟଣାର ଦୁଃଖଦ ଅନ୍ତ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ସାକ୍ଷୀ ଗୋପାଳର କବୀର ଭୋଇ ସ୍ତ୍ରୀ ସୁକାନ୍ତିଙ୍କର ଚିକିତ୍ସା ପାଇଁ ପୁରୀରୁ କଟକ ଆସିବାକୁ ପାଖରେ ଅଟୋ ଭଡ଼ା ନଥିବା ବେଳେ ସରକାରୀ ଆମ୍ବୁଲାନ୍ସ ମଧ୍ୟ ମିଳିନଥିଲା ଆଉ ସେଥିପାଇଁ ବାଧ୍ୟ ହୋଇ ରୋଗିଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିଥିଲେ। କବୀରଙ୍କ ସୂଚନା ଅନୁଯାୟୀ ତାଙ୍କର ସ୍ତ୍ରୀ ସୁକାନ୍ତି ଦୀର୍ଘଦିନ ଧରି ଅସୁସ୍ଥତା ଅନୁଭବ କରୁଥିଲେ। ଘରେ ଥିବାବେଳେ ପେଟ ଫୁଲି ଯାଇଥିଲା ଏବଂ ଦେହ ହାତ ଥରୁଥିଲା, ତେଣୁ ତାଙ୍କୁ ସେ ସାକ୍ଷୀ ଗୋପାଳସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇଥିଲେ। ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନିଆଯିବାକୁ ପରାମର୍ଶ ତାଙ୍କୁ ଦିଆଯାଇଥିଲା। ଏତେ ବାଟକୁ ଯିବାକୁ ଆମ୍ବୁଲାନ୍ସ ବୁଝିବାକୁ ଯାଇଥିଲେ, ହେଲେ କେହି ନ ନେବାକୁ ରାଜି ହୋଇନଥିଲେ। ତେବେ ପରେ ସେ ଅଟୋ ବୁଝିବାକୁ ଯାଇଥିଲେ, କିନ୍ତୁ ଅଟୋବାଲା କେବଳ କଟକରେ ଛାଡ଼ିବା ପାଇଁ 1200 ଟଙ୍କା ଭଡ଼ା ମାଗିଥିଲା, ହେଲେ ଏତେ ଟଙ୍କା ତାଙ୍କୁ ସେ ଦେବାକୁ ଅକ୍ଷମତା ପ୍ରକାଶ କରିଥିବାରୁ ଟ୍ରଲି ଭଡ଼ାରେ ଆଣି ସୁକାନ୍ତିଙ୍କୁ କଟକ ଆଣିଥିଲେ। ଏଇଟା ତ ବହୁତ ଆମ ପାଇଁ ଦୁଃଖ ଘଟଣା କି ଆଜି ଦିନରେ ଲୋକଙ୍କର ମାନବିକତା ଏତେ ତଳ ଅଛି ଯେ କଟକରୁ ଜଣେ ପୁରୀରୁ ଏତେ ବାଟ ଆସିଲା, ବାଟରେ କ'ଣ କେହି ଦେଖିଲେନି? ସେଇଟା ହେଉଛି ଆମମାନଙ୍କର ସଚେତନା, ଯେ ଲୋକ ଆମେ ସାଧାରଣ ଲୋକ ବି ସଚେତନା ହୁଅନ୍ତୁ କି ଏଇ ଟାଇପ୍ର ଲୋକ ଯିଏ ବି ଅସୁବିଧା ହେଉ ସମସ୍ତେ ଆଗକୁ ଆସନ୍ତୁ। ଆଜି ସକାଳେ ମଧ୍ୟ ନିଜେ ଡକ୍ଟର ପ୍ରଶ ଦଳେଇ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଆଉ ଯେଉଁ ଇନ୍ଭେଷ୍ଟିଗେସନ୍ ଦ୍ୱାରା ଦରକାର ସେଗୁଡ଼ା ପାଇଁ ସେ ଅଲରେଡ଼ି ପଠାଇ ଦେଇଥିଲେ ବ୍ଲଡ଼୍ର କେତେ ରିପୋର୍ଟ ପାଇଁ, ଆଉ ତା ଛଡ଼ା ସେ ରିପୋର୍ଟ ଆସିଥିଲେ ତାଙ୍କର ଗୋଟେ ସ୍କାନିଂ କରାଯାଇଥାନ୍ତା ଆବ୍ଡୋମେନ୍ର ସେ ରିପୋର୍ଟ ପରେ କଣ୍ଟ୍ରାଷ୍ଟ ସ୍କାନିଂ ସେଇଟା ହେଇସାରିଥିଲା ପରେ ବର୍ତ୍ତମାନ ଯଦି ଏକ୍ଜାକ୍ଟ ଆମେ ଯାହା ଅଲ୍ଟ୍ରାସାଉଣ୍ଡରେ ଦେଖିଲୁ ଯଦି ସେୟା ବାହାରିଥାନ୍ତା ତାଙ୍କୁ ଆଚାର୍ଯ୍ୟ ହରିହରକୁ ରିଫର୍ କରାଯାଇଥାନ୍ତା, କିନ୍ତୁ ହଠାତ୍ ଆଜି ଦିନ 12ଟା ବେଳେ ତାଙ୍କର କଣ୍ଡିସନ ଡିଟୋରିଏଟ୍ କଲା ଏବଂ 12:20ରେ ତାଙ୍କୁ ଡେଥ୍ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 1,00,000 ସମ୍ପତ୍ତି ମାଲିକ ସେମାନଙ୍କର ମୋବାଇଲ୍ ଫୋନ୍କୁ ଆସିଥିବା ଏସ୍ଏମ୍ଏସ୍ ଲିଙ୍କ୍ ମାଧ୍ୟମରେ ସେମାନଙ୍କ ସମ୍ପତ୍ତି ସହ ଜଡ଼ିତ କାର୍ଡ଼ଗୁଡ଼ିକୁ ଡାଉନ୍ଲୋଡ଼୍ କରିପାରିବେ। ଏହି ଯୋଜନାକୁ ଲକ୍ଡାଉନ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଏବଂ ଆଜି ଏହା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜି ଜମି ମାଲିକମାନେ ସେମାନଙ୍କ ସମ୍ପତ୍ତିର ମାଲିକାନା ରେକର୍ଡ ସହ ଜଡ଼ିତ କାର୍ଡ଼ ପାଇପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି, ଯାହା ଭାରତର ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବ। 6 ରାଜ୍ୟର 763 ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ଼ ପ୍ରଦାନ କରାଯିବ। ଏଥିମଧ୍ୟରେ ହରିୟାଣାରୁ 221, କର୍ଣ୍ଣାଟକରୁ 2, ମହାରାଷ୍ଟ୍ର 100, ମଧ୍ୟପ୍ରଦେଶରୁ 44, ମଧ୍ୟ ଉତ୍ତରପ୍ରଦେଶରୁ 346 ଲୋକ ଅନ୍ତର୍ଭୁକ୍ତ ଅଛନ୍ତି। ପଞ୍ଚାୟତ ରାଜ ଦିବସ କେ ଅବସର ପର କିଆ ଗୟା ଥା ଇସକେ ପ୍ରପର୍ଟି କାର୍ଡ ଗାଓଁ କେ ଲୋଗୋଙ୍କୋ ବିନା କିସି ବିବାଦ କେ ପ୍ରପର୍ଟି ଖରିଦନେ ଔର ବେଚନେ କା ରାସ୍ତା ସାଫ କରେଗା। ପ୍ରପର୍ଟି କାର୍ଡ ମିଲନେ କେ ବାଦ गांव के लोग अपने घर और कब्जे की जो आशंकाएं रहती थी उससे भी मुक्त हो जाएंगे। कोई आकर के अपना हक जताएगा, झूठे कागज दे जाएगा, ले जाएगा, सब बंद। प्रॉपर्टी कार्ड मिलने के बाद गांव के घरों पर भी आप बैंक आसानी से लोन ले सकते हैं। साथियों, आज गांव के हमारे कितने ही नौजवान हैं जो अपने दम पर कुछ करना चाहते हैं, आत्मविश्वास से आत्मनिर्भर बनना चाहते हैं, लेकिन घर होते हुए भी, जमीन का टुकड़ा अपने पास होते हुए भी कागज नहीं थे, सरकारी कोई दस्तावेज नहीं था, दुनिया में कोई उनकी बात मानने को तैयार नहीं था, उनको कुछ मिलता नहीं था। अब उनके लिए कर्ज प्राप्त करने का हक के साथ मांगने का ये कागज उनके हाथ में आया है। मंथर गतिरे चालिछि अनुकूल रे निर्माणाधीन अत्याधुनिक बस टर्मिनल काम 2012 रो काम आरंभ होइथिले भी काम सरिबारो ना थुरुनि फरे निर्माण बेलारो 16 कोटी व्यय अटकळ एबे 58 कोटी रे पहुचिछि। सेबे राज्यरो प्रथम अत्याधुनिक बस टर्मिनल केबे शेष हेबो सेने कि जिल्लावासी एवं बस मालिक चाहि बसिछन्ति।
8 ବର୍ଷ ହେଲା ଅନୁଗୁଳରେ 10 ଏକର ଜାଗାରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯେଉଁଠି ଏକକାଳୀନ 100ରୁ ଅଧିକ ବସ୍ ରହିବା ବ୍ୟବସ୍ଥା କରାଯିବା ସହ ରହିବା ଘର, କ୍ୟାଣ୍ଟିନ, ପାନୀୟ ଜଳ, ବସ୍ ଚାଳକଙ୍କ ପାଇଁ ବିଶ୍ରାମ ଗୃହ, ବସ୍ ମାଲିକଙ୍କ ପାଇଁ କାର୍ଯ୍ୟାଳୟ, ଶୌଚାଳୟ, ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ପୋଲିସ ଫାଣ୍ଡି, ଟିକେଟ୍ ଗୃହ, ସବୁକିଛି ବ୍ୟବସ୍ଥା ରହିବ। ଏହାଛଡ଼ା ସପିଂ ମଲ୍, ହୋଟେଲ ଓ ଅନ୍ୟାନ୍ୟ ସବୁ ସୁବିଧା ରହିବାର ବ୍ୟବସ୍ଥା ହୋଇଛି। ନିର୍ମାଣ ପାଇଁ ସରକାର, ତାଳଚେର ଅନୁଗୁଳ ଉନ୍ନୟନ ଅଥରିଟି ଓ ମିଲନ ଡେଭଲପର ମଧ୍ୟରେ ଚୁକ୍ତିନାମା ହୋଇଛି, କିନ୍ତୁ ବିଭିନ୍ନ ବିଭାଗ, ପ୍ରଶାସନ ଓ ତାମଡ଼ା ମଧ୍ୟରେ ସମନ୍ୱୟ ଅଭାବରୁ କାମରେ ଅଗ୍ରଗତି ହୋଇପାରୁନି। ଚୁକ୍ତିନାମା ବେଳେ ଅଟକଳ ଥିଲା 17 କୋଟି, ଯାହା ଆଜି 58 କୋଟିରେ ପହଞ୍ଚିଛି। 10 ବର୍ଷ ହେଲା କାମ ପଡ଼ି ରହିଛି, ନିଜ ନିଜ ଭିତରେ ସମ୍ବନ୍ଧୀୟ ଖରାପ ଥିବାରୁ ଏ ଜିନିଷ ଆଜି ଯାକେ 10 ବର୍ଷ ହେଲା ଅଟକି ରହିଛି। ଏବଂ ଆମର ଦାବି ଯେ ଅନୁଗୁଳରେ ଏଇ ନୂତନ ବସ୍ ଟର୍ମିନାଲ୍ଟି ଯେତେ ଶୀଘ୍ର ବନା ହେଲେ ଶେଷ ହେଲେ ଆମେ ଅନୁଗୁଳବାସୀ ଏବଂ ଜିଲ୍ଲା ବସ୍ ମାଲିକ ସଂଘ ଅନୁଗୁଳ ଚିର ଉପକୃତ ହେବ। 2010 ମସିହାରେ ଯେଉଁ ପରିକଳ୍ପନାର ମୂଲ୍ୟ ଯେତିକି ଥିଲା ବର୍ତ୍ତମାନ ତାହା ଦ୍ୱିଗୁଣିତ ହୋଇଛି। ଦ୍ୱିଗୁଣିତ ହେବା ଦ୍ୱାରା କାର୍ଯ୍ୟ ଆଗେଇ ପାରୁନାହିଁ ଏବଂ ସେତିକି ପରିମାଣର ଅର୍ଥ ସରକାର ବି ଦେଇପାରୁନାହାନ୍ତି। ଚୁକ୍ତି ଅନୁସାରେ ମିଲନ ବିଲ୍ଡର୍ସ ବସ୍ ଟର୍ମିନାଲ ନିର୍ମାଣ କରିବା ପରେ ନିଜ ଅଧୀନରେ ରଖିବ। 15 ବର୍ଷ ଯାଏ ତାମଡ଼ାକୁ ବାର୍ଷିକ 35 ଲକ୍ଷ ଟଙ୍କା ପୈଠ କରିବ। ନିର୍ଦ୍ଧାରିତ ସମୟରେ ନିର୍ମାଣ କାର୍ଯ୍ୟ ସରିଥିଲେ ତାମଡ଼ା 20 କୋଟି ଟଙ୍କା ରାଜସ୍ୱ ପାଇଥାନ୍ତା, ହେଲେ ନିର୍ମାଣ କାମ ସରିନଥିବାରୁ 20 କୋଟି ଟଙ୍କା ରାଜସ୍ୱ ମିଳିପାରୁନି। ସେପଟେ ନୂଆ ଜିଲ୍ଲାପାଳ ତୁରନ୍ତ ନିର୍ମାଣ କାମ ଶେଷ କରିବାକୁ ବିଭିନ୍ନ ପଦକ୍ଷେପ ନେଉଥିବାରୁ ପୁଣି ଥରେ ଆଶା ଉଜ୍ଜୀବିତ ହୋଇଛି। ଡିଫରେଣ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନ ବିନା ଏସବୁ କାମ କମ୍ପ୍ଲିଟ୍ କରିବା କଷ୍ଟ, ଯେଉଁଟାକି ଭେରି ରାଇଟଲି ସେ ଷ୍ଟେପ୍ସ ନେଇଛନ୍ତି, ଯେଉଁଥିରେ କି ଆଜି ବୋଧେ ଆମର ଜଏଣ୍ଟ ଭେରିଫିକେସନ କିଛି ଗୁଡ଼ାଏ ହେବ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଓଏସ୍ଡିର ସେମାନେ ଆସିବେ, ଯେଉଁଥିରେ ବହୁତ ଜିନିଷ ଓଭରଲାପ୍ କରୁଛି ଏସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ତ ସେଇ କାମ ଯଦି ସରିଯିବ ଆମର କାମଟା ବହୁତ ସ୍ମୁଥଲି ସରିଯାଇପାରିବ। ଏବେ 70% କାମ ସରିଯାଇଛି। ହଁ, ବସ୍ ଷ୍ଟାଣ୍ଡ ସାଇଡ଼ଟା ସରିଯାଇଛି, ଖାଲି ଯେଉଁ କମର୍ସିଆଲ ମାର୍କେଟ କମ୍ପ୍ଲେକ୍ସ ସେଇଟା ଟିକେ ତାର ଟିକେ ଟାଇମ୍ ଲାଗିବ ସେଇଟା, ଆଉ ଏପଟେ ଯେଉଁ ବସ୍ ଟର୍ମିନାଲ ସାଇଡ଼ଟା ଆମର ସରିଯାଇଛି। ଅନୁଗୁଳରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ହେଲେ ରାଜ୍ୟରେ ଏହା ପ୍ରଥମ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, News18 ଓଡ଼ିଆ। ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କେତେକ ଅସାଧୁ କର୍ମଚାରୀ ଏବଂ ଠିକାଦାରଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସରକାରଙ୍କର ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ, ଯାହାପାଇଁ ସିଧାସଳଖ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଚାଷ ଜମିକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ଏଲ୍ଆଇ ପଏଣ୍ଟ କାର୍ଯ୍ୟକାରୀ କରୁନାହିଁ, ଯାହାପାଇଁ ପୁରୀ ଗୋପ ଅଞ୍ଚଳର ଏକର ଏକର ଧାନ ଚାଷ ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ନେତପୁର ଗାଁରେ, ଯେଉଁ ନେତପୁର ଗାଁରେ ପାଖାପାଖି 25 ଏକର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଏବଂ ଗୋଟିଏ ପ୍ରୋଜେକ୍ଟ କରାଯାଇଥିଲା, ଯେଉଁଥିରେ ଚାଷୀମାନେ ଉପକୃତ ହୋଇଥାନ୍ତେ। ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏବେ କାମ କେବଳ ସେଇ ଷ୍ଟାଣ୍ଡ ପୋଷ୍ଟରେ ଏବଂ ଟ୍ରାନ୍ସଫର୍ମ ଭିତରେ ସୀମିତ ରହିଯାଇଛି, ଯାହାଦ୍ୱାରା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ପାଖାପାଖି 10 ବର୍ଷ ହେଲାଣି ଆପଣଙ୍କ ଏ କାମ ସମ୍ପୂର୍ଣ୍ଣ ହେବା କଥା କୁହାଯାଉଛି, କିନ୍ତୁ ଆଜି ସେଇ ଟ୍ରାନ୍ସଫର୍ମ ଭିତରେ ସୀମିତ ରହିଯାଇଛି କାମ, କ'ଣ କହିବେ? ଆଜ୍ଞା, ଟ୍ରାନ୍ସଫର୍ମ ବୋହିଛି, ପାଇପ୍ ଲାଇନ୍ ବି ଆଜ୍ଞା ବିଛା ହେଇଛି, ଦେଖନ୍ତୁ ହେଇଛି ଆମର ସବୁ ସେ ସବୁ ନନ୍ଦବନ୍ଦ ହେଇଛି, ସେ ବିଲକୁ ପାଣି ଯିବାକୁ କେଲାଣିରେ ପାଣି ଆସୁନି। ଆମେ ଭାବିଲୁ ମଟର କାଳେ ଲଗେଇ ଲଗେଇ କରିକିରି ପାଣି ମୁଣ୍ଡେ ମଡ଼େଇ ଦେବୁ, ହେଲେ ମଟର କାହାକୁ ଅଧିକାରୀ ମାନେ ଦାୟିତ୍ୱ ଦେଇଛନ୍ତି କାହିଁକି ଆମେ ଆଜ୍ଞା ଏଇଟା ଜାଣିପାରୁନୁ, ଏଇଟା ଟିକେ ତଦନ୍ତ ହେବା ଦରକାର। ଯଦି କାମରେ ନ ଲାଗିବ ଆଜ୍ଞା, କାମରେ ଲାଗିବା କଥା ହେଉଛି ପ୍ରଶାସନ ଯଦି ଏହାକୁ ଠିକ୍ସେ ତଦନ୍ତ କରିବ, କେଉଁ ବ୍ରହ୍ମରାକ୍ଷାକୁ ଖାଇଲେ କି ନେଲେ କ'ଣ କଲେ, ଆର୍ ତଦନ୍ତ ଯଦି ଠିକ୍ସେ ସରକାରଙ୍କର ପ୍ରଶାସନ କରିପାରେ ତାହେଲେ ହୁଏତ ଚାଷୀ ସୁବିଧା ପାଇପାରିବେ। କିଛି ସୁବିଧା ଆଜ୍ଞା ନାହିଁ ଆମର ଏପଟେ ନାଗପୁର ଗ୍ରାମ ପଞ୍ଚାୟତର ନେତପୁର ଗ୍ରାମ, ଗୋଟିଏ ଚାଷୀର କିଛି ସୁବିଧା ନାହିଁ। ପ୍ରଥମତଃ ଆଜ୍ଞା ଆମର କେନାଲ ଅଛି, ଜଳକର ସ୍ଥଳ କରି ଦିଆଯାଉଛି, ଦ୍ୱିତୀୟ ସିଏ ବନ୍ଦ ହୋଇଯିବା ପରେ ପାଣି ଆମର ଲିଫ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ଲିଫ୍ଟ ଆଜ୍ଞା କୌଣସି ସୁଚାରୁ ରୂପେ ଚାଲୁ ହୋଇପାରୁ ନାହିଁ।
ଦଶ ବର୍ଷ ହେଲେ ସେ ପାଇପ୍ ଲାଇନ୍ ବିଛା ହିଁ ପଡ଼ିଛି, କିନ୍ତୁ ଗୋଟିଏ କେହି ଚାଷୀ ଏହା ସୁଫଳ ପାଇପାରୁନାହାନ୍ତି। ବୋରିଂ ବସି କିଛି କିଛି କାମରେ ଲାଗୁନି ଆମର, ତେଣୁକରି ଦଶ ବର୍ଷ ହେଲେ ବସିଲେ, ବସିବା ପରେ କିଛି କାମ ହେଲେ ଟଙ୍କା କର କାମ ପାଣି ଆସୁନି, ତେଣୁ ଇଏ ପାଣି ଏପଟେ କେନାଳ ପାଣି ବି ଆସୁନି। ଆମର ଚାଷ ଧାନ ଜମି ମରିଗଲି, ତାପରେ ଆମର ଆମେ ଯେଉଁ ବିଲ ଭିତରେ ଆମ ବହିଛି ପାଣି ଲାଇନ୍ ହେଇଛି, ସେ ପାଣି ବି ପାଣି ତ ବୋରିଂ ଚାଲିଲେ ପାଣି ଆସିବ ଗୋଡ଼ାଉ। ଏଇ ଯେଉଁ ମହାମାରୀ ସମୟରେ ବହୁତ ପିଲାପିଲି ବାହାରୁ ଆସିଛନ୍ତି, ଯେ ଯୁବପିଢ଼ିମାନେ ଯେଉଁ ଚାହୁଁଛନ୍ତି ଚାଷ କରିବା ପାଇଁକା, ଯଦି ଏ ଯେଉଁ ଲିଫ୍ଟ ଯେଉଁ ଆମର କରାଯାଇଛି 9-10 ବର୍ଷ ହେଲା ଯେଉଁ ମାନେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦି ତଦନ୍ତ ହୁଅନ୍ତା ଏବଂ କ'ଣ ହୋଇଛି, କାହା ପାଖରେ କେଉଁ ଜିନିଷ ଅଛି, ଯାହାକି ମଟର ବି କିଛି ନାହିଁ, ଯଦି ତଦନ୍ତ ହୋଇପାରନ୍ତା ଆମ ଯୁବପିଢ଼ିମାନେ ଯେଉଁ ବାହାରୁ ଆସିଛନ୍ତି ଯେଉଁ ଆମର ଯେଉଁ ମହାମାରୀରେ ବି ସେ ଚାଷବାସ କରି କିଛି 2 ପଇସା ଇନକମ୍ କରିପାରନ୍ତି। ଏଇ ଯେଉଁ ଲୋକମାନଙ୍କ ସମସ୍ୟା ରହିଛି, ଏଇ ଯେଉଁ ଲିଫ୍ଟ ଇରିଗେସନ୍ ରହିଛି, କିଭଳି ଲିଫ୍ଟ ଇରିଗେସନ୍ ଚାଲିବ ଏବଂ ଲୋକମାନଙ୍କ ସମସ୍ୟା ସମାଧାନ ହେବ, ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଜଳସେଚିତ କରିପାରିବେ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ହୋଇପଡ଼ିଛି। ପୁରୀ ଜିଲ୍ଲା ଗୋପୁର ଦେବାଶିଷ ସିଂଗ୍ରାଇନ୍, News18 ଓଡ଼ିଆ। ଆସୁଛି ଦଶହରା, ପୂଜା ପାଇବେ ମା ଦୁର୍ଗା, ସଜେଇ ହେଲାଣି ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ଦେବୀଙ୍କ ପୀଠ। ହେଲେ ଏଥର ପ୍ରଶାସନର କରୋନା କଟକଣା ଯୋଗୁଁ ବାଜିବନି ଲୋକବାଜା କି ହେବନି ଲୋକନୃତ୍ୟ, ବନ୍ଦ ହେବ ପ୍ରସିଦ୍ଧ ରାମଲୀଳା ମହୋତ୍ସବ, ରାବଣ ପୋଡ଼ି ଏବଂ ଆତସବାଜି କାର୍ଯ୍ୟକ୍ରମ। କରୋନା କଟକଣା ଯୋଗୁଁ ଭାଙ୍ଗିବ ବର୍ଷ ବର୍ଷର ପରମ୍ପରା, ଯାହାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ଦେଇଛି। ଏଥର ମାଙ୍କର 77ତମ ଦୁର୍ଗାପୂଜା ମହୋତ୍ସବ ଦଶହରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି, ତେବେ କେବଳ ପୂଜକ ଏବଂ କର୍ତ୍ତାଙ୍କ ଦ୍ୱାରା ନିରାଡମ୍ବର ଭାବରେ ପୂଜା ପାଇବେ ମା ଗୌରୀ ଦେବୀ। ଆସନ୍ତା 17 ତାରିଖରୁ 27 ପର୍ଯ୍ୟନ୍ତ 11 ଦିନ ଧରି ମା ଗୌରୀଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ ହେବ, ତେବେ କଟକଣାରେ ସାମାନ୍ୟ କୋହଳ କରିବାକୁ ଦାବି ହୋଇଛି। ଆସନ୍ତା 17 ଅକ୍ଟୋବର ଦିନ ଆରମ୍ଭ ହେବା, 26 ତାରିଖ ସମାପନ ଅଛେ। ଆଉ ଏଥର ସରକାରଙ୍କର ଗାଇଡ଼ଲାଇନ୍ ମାନିକରି ଆମେ ପୂଜା ଅର୍ଚ୍ଚନା କର୍ମୁ। ଆଉ ଦୁଇ ପେଣ୍ଡାର ଏବଂ ମନ୍ଦିରରେ ଆମେ 9-9 ଜଣ ପଣ୍ଡିତ ହେଉଥିଲୁ, କିନ୍ତୁ ଏଥର 5-5 ଜଣ ରହିମୁ, ସରକାରଙ୍କ ଆଇନ ଅନୁଯାୟୀ ଆମେ ପାଳନ କରିକି କର୍ମୁ। କିନ୍ତୁ ବହୁତ ଦୁଃଖର କଥା ଯେ ପଶ୍ଚିମ ଓଡ଼ିଶା କ'ଣ ଓଡ଼ିଶାରେ ବିଖ୍ୟାତ ଆମର ସୋହେଲା ଦୁର୍ଗା ପୂଜାଟା ଏ ବର୍ଷ ଫିକା ପଡ଼ିଯାଇଛେ। ସୋହେଲା ଦୁର୍ଗା ପୂଜା ବାର୍ତ୍ତା ଆଜ୍ଞା ଏଇଟା ସବୁଥିରୁ ପ୍ରସିଦ୍ଧ ହେ ଯେ ଆମେ ଏଠାରେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତି ମୁଇଁ ମୁସଲମାନ ଆଜ୍ଞା, ହେଲେ ବି ମୁସଲମାନ ଖ୍ରୀଷ୍ଟିଆନ ଆଦିବାସୀ ହରିଜନ ସମସ୍ତେ ମିଶିକରି ମାର୍ ପୂଜା ଆମେ କରସୁଁ। ଆଉ ଆଜି ଏ କୋଭିଡ଼ କଟକଣା ଲାଗି ସମସ୍ତଙ୍କ ମନ ଟିକେ ଦୁଃଖ ଅଛେ, ସେଥିରେ ବୋଲି ଯାହା ହଉ ପ୍ରଶାସନକେ ନେଇକିରି ଆମେ ଚଲମା। ଏଥର ଏକ ତ ଆମେ ଯେଉଁ ଦୁର୍ଗା ପୂଜାରେ ଛାନା ବି ନେବାକୁ ଆମେ ଆମର ଯେନ୍ଟା ଫଣ୍ଡ ଅଛେ ବୋଲି ସେଇଠି ଆମେ ଖାଲି କରୁଛୁଁ, କିନ୍ତୁ ଯେହେତୁ ଯେନ୍ ଅଛେ ମାନେ କିଛି ଯାତ୍ରା ନାହିଁ କିଛି ନାଇଁ ହେବାର ଏଇଟା, ସେଥିଲାଗି ଯେନ୍ ଅଛେ ଆମେ ସରକାରକେ ବୋଲି ଅନୁରୋଧ କରୁଛୁଁ। ସମସ୍ତ ବୁଲେଟିନ୍ କୁ ରଖିବା, ନମସ୍କାର।